Hello friends, welcome back to our channel. Friends, କଥାରେ ଅଛି, ଓଡ଼ିଆରେ 12 ମାସ 13 ପର୍ବ। ଆମ ଏ ଓଡ଼ିଆ ମାଟି ହେଉଛି ପର୍ବର ଗନ୍ତାଘର। ସେ ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଆଜିର ଏହି ଭିଡ଼ିଓଟିରେ ସେ ରଜ ପର୍ବ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? Option A hockey, option B chess, option C ଦୋଳି, ଅପସନ୍ ଡି କ୍ରିକେଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଦୋଳି। ରଜ ପର୍ବ କେତେ ଦିନ ପାଳନ ହୋଇଥାଏ? ଅପସନ୍ ଏ 7 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 8 ଦିନ, ଅପସନ୍ ଡି 4 ଦିନ। ଏହାର ସଠିକ୍ ଉତ୍ତର ଅପସନ୍ ଡି 4 ଦିନ। ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ଭୂମି ଦହନ, ଅପସନ୍ ବି ରଜ ସଂକ୍ରାନ୍ତି, ଅପସନ୍ ସି ପହିଲି ରଜ, ଅପସନ୍ ଡି ସଜବାଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ପହିଲି ରଜ। ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ରଜ ସଂକ୍ରାନ୍ତି, ଅପସନ୍ ବି ଭୂମି ଦହନ, ଅପସନ୍ ସି ସଜବାଜ, ଅପସନ୍ ଡି ପହିଲି ରଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ରଜ ସଂକ୍ରାନ୍ତି। ରଜ ପର୍ବର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି କୁହାଯାଏ। ସେହିପରି ଫ୍ରେଣ୍ଡସ୍, ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ରଜ ସଂକ୍ରାନ୍ତି, ଅପସନ୍ ବି ଭୂମି ଦହନ, ଅପସନ୍ ସି ପହିଲି ରଜ, ଅପସନ୍ ଡି ବସୁମତୀ ସ୍ନାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ଭୂମି ଦହନ। ରଜ ପର୍ବର ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ରଜ ପର୍ବ କେଉଁ ଦୁଇଟି ଓଡ଼ିଆ ମାସରେ ପଡ଼ିଥାଏ? ଅପସନ୍ ଏ ଜ୍ୟେଷ୍ଠ ଏବଂ ଆଷାଢ଼, ଅପସନ୍ ବି ଶ୍ରାବଣ ଏବଂ ଭାଦ୍ରବ, ଅପସନ୍ ସି ବୈଶାଖ ଏବଂ ଜ୍ୟେଷ୍ଠ, ଅପସନ୍ ଡି ଭାଦ୍ରବ ଏବଂ ଆଶ୍ୱିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ଜ୍ୟେଷ୍ଠ ଏବଂ ଆଷାଢ଼। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ନାରୀମାନେ ପାଦରେ କ'ଣ ପିନ୍ଧି ଚାଲିଥାନ୍ତି? ଅପସନ୍ ଏ ଖାଲି ପାଦରେ, ଅପସନ୍ ବି କଠଉ ପିନ୍ଧି, ଅପସନ୍ ସି ଚପଲ ପିନ୍ଧି, ଅପସନ୍ ଡି କଦଳୀ ପଟୁଆ ପିନ୍ଧି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି କଦଳୀ ପଟୁଆ। ରଜ ପର୍ବରେ ନାରୀମାନେ ପାଦରେ କଦଳୀ ପଟୁଆ ପିନ୍ଧି ଚାଲିଥାନ୍ତି। ରଜ ପର୍ବରେ କେଉଁ କାର୍ଯ୍ୟ କରାଯାଇନଥାଏ? ଅପସନ୍ ଏ ସିଲେଇ କରିବା, ଅପସନ୍ ବି ହଳ କରିବା, ଅପସନ୍ ସି ଅଫିସ କାର୍ଯ୍ୟ, ଅପସନ୍ ଡି ଶିଳ୍ପଭିତ୍ତିକ କାର୍ଯ୍ୟ। ତେବେ ଫ୍ରେଣ୍ଡସ୍, ରଜରେ ମଧ୍ୟ କିଛି କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଥାଏ। ତେବେ ଏହାର ସଠିକ୍ ଉତ୍ତର ହଳ କରିବା। ରଜ ପର୍ବରେ ହଳ କରିବା କାର୍ଯ୍ୟ କରାଯାଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କେଉଁ ପିଠା ପ୍ରସିଦ୍ଧ ହୋଇଥାଏ? ଅପସନ୍ ଏ ତାଳ ପିଠା, ଅପସନ୍ ବି ଗଇଁଠା ପିଠା, ଅପସନ୍ ସି ପୋଡ଼ ପିଠା, ଅପସନ୍ ଡି ମଣ୍ଡା ପିଠା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ପୋଡ଼ ପିଠା। ରଜ ପର୍ବରେ ପୋଡ଼ ପିଠା ପ୍ରସିଦ୍ଧ ହୋଇଥାଏ। ରଜ ପର୍ବରେ ପୃଥିବୀକୁ କାହା ସହ ତୁଳନା କରାଯାଇଥାଏ? ଅପସନ୍ ଏ ବଡ଼ ଲୋକ, ଅପସନ୍ ବି ନାରୀ, ଅପସନ୍ ସି ବାଳକ, ଅପସନ୍ ଡି ଶିଶୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ନାରୀ।